गुड मॉर्निंग केमिति अछि समस्ते आशा करूछि भलरे थिबे मु भी बहुत भलरे अछि मो बुआ आज सकाळ उठि जाइ छी से गुड मॉर्निंग कहिबो आपण मानकु कहि दियो गुड मॉर्निंग हाय आगो काबे को देखत आज दिनटी मोर केमिति कटुछि आरंभ होउछि मार्गशीर मास गुरुवार तो आम घरे मामा चिता पकेइछि पूजा कलेनी सकाळ उठिकि देखंतु आज गुरुवार आरंभ तो लक्ष्मीकर पूजा हब एठी मामा सकाळ उठिकि पूजा कलेनी काली रात्रि रे बहुत सारा चिता पकेइ दिथले से एठी पूजा करूछि आउ थरे ଆଇଥିଲି ବସେଇ ଦେଇଛି ଚା'ରେ ଚା ପତି 2 ଚାମଚ ପକେଇଛି ଆଉ ତେଜପତ୍ର ଆଉ ଗୋଲମରିଚ ଟିକେ ପକେଇକି ଚା ଟିକୁ ଆଗ ଭଲ ଭାବରେ ଫୁଟେଇଦେବେ ଫୁଟେଇଦେଲେ କ'ଣ ହବ ନା ସେ ଭଲସେ ଫୁଟିଯିବ ତା ଦେହରେ ତାକୁ ଛାଣିକି ଆମେ କ୍ଷୀର ଦେଇଦେଲେ ଚା'ଟା ଟିକେ ବହୁତ ଭଲ ଟେଷ୍ଟ ଆସିବ ଆଉ ଯେଉଁ କରୁଅ ଥିବ କ୍ଷୀରରୁ ଯେଉଁ କରୁଅ ବାହାରେ ତାକୁ ଆମେ କରିକି ଚା'ରେ ଦେଲେ ପୁରା ମଲାଇବାଲା ଚା' ହବ ବହୁତ ଟେଷ୍ଟି ଚା' ହବ ସବୁଠୁ ସବୁବେଳେ ମନେ ରଖିଥିବେ ସବୁଠୁ ଲାଷ୍ଟରେ ହିଁ ଚିନି ପକେଇବେ ଚିନି ଯଦି ଆମେ ଆଗୁଆ ପକେଇଦେବୁ ତାହେଲେ ଚିନିଟା ବହୁତ ମିଠା ହୋଇଯିବ ସିରା ଭଳିଆ ଚା' ବହୁତ ମିଠା ଲାଗେ ତ ଲାଷ୍ଟରେ ଭଲସେ ଚା' ଫୁଟି ସାରିଲା ପରେ ଲାଷ୍ଟରେ ଆମେ ଚିନି ପକେଇବା ଦେଖନ୍ତୁ ଚା'ଟା ଏବେ ମୁଁ କ୍ଷୀର ଦେଇଦେଇଛି ଚା'ରେ ତ ଚା' ଫୁଟୁଛି ଏପଟେ ମୁଁ ହାଣ୍ଡିଟା ପୁରା କରିକି ଏଇଟା ହେଉଛି କ୍ଷୀର ହାଣ୍ଡି କ୍ଷୀର ହାଣ୍ଡିଟା ପୁରା କରିକି କ୍ଷୀର ଦେଉଥିଲା ମିଶେଇଦେଲି ସେ ଏବେ ଚା' ପୁରା ମଲାଇବାଲା ଚା' ହବ ଆଉ ଆଦେହରେ ମୁଁ ଯେହେତୁ ଚା' ପତି ଆଉ କହୁଥିଲି ନା ଗୋଲମରିଚ ଗୁଣ୍ଡ ପକେଇଥିଲି ଗୋଲମରିଚ ଗୁଣ୍ଡ କାହିଁକି ପକେଇଥିଲି ଯେଉଁ ଚା' ପିଇଲେ କୁହନ୍ତି ଗ୍ୟାସ୍ ହେଇଯାଏ କି ଯାହା ବି ଗ୍ୟାସ୍ ହେବନି ଆଉ କିଛି ବି ପ୍ରୋବ୍ଲେମ୍ ହେବନି ଚା'ରେ ଗୋଲମରିଚ ଗୁଣ୍ଡ ପକେଇକି ପିଇଲେ କେବେ ବି ଗ୍ୟାସ୍ ହେବନି ଲାଷ୍ଟରେ ମୁଁ ଚିନି ପକେଇବି ଭଲସେ ଫୁଟିଗଲା ପରେ ମୁଁ ଚିନି ପକେଇବି ପୁଅ କେମିତି ଖେଳୁଛି ବାପାଙ୍କ ସାଙ୍ଗରେ ମୁଁ ଭାବୁଛି କି ମୋର ଆଜି ପାଇଁ ଭିଡ଼ିଓ ଏତିକି ମୁଁ ଏକଲା ଅଛି ବହୁତ ଇଭିନିଂର କରିପାରିବିନି ବହୁତ ବିଜି ରହିଯାଇଛି ତ ଆଜି ପାଇଁ ମୋ ଭିଡ଼ିଓ ଏଇଠି ରହିଲା ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ଆଜି ଆପଣମାନଙ୍କ ଘରେ ଲଞ୍ଚରେ କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟସ୍ରେ ଜଣାଇବେ ଥ୍ୟାଙ୍କ ୟୁ